ତଳୁ ଆସ ଲୋକ କାମ କର, ଚାଷୀଙ୍କ କାମ କର, ଏ ଗରିବ ଲୋକଙ୍କ କାମ କର, କାମ ଟପ୍ ଡେଭଲପମେଣ୍ଟ କାମ କେଉଁଠି କିଛି ହେଉନି। ମହାଶୂନ୍ୟ ସଚିବାଳୟ ଗଲେ କେହି ନାହାନ୍ତି, ଡିରେକ୍ଟର ଗଲେ କେହି ନାହାନ୍ତି, ଗୋଟା ପୋଲା ସରକାର ଚାଲିଛି। ମୁଁ 9 ମାସରେ ଦେଖୁଛି କିଛି ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ଘର ଭିତରେ ରହି ଖାଲି ଷ୍ଟେଟମେଣ୍ଟ ଦେଉଛନ୍ତି, 5 T ଖାଲି ଜଗନ୍ନାଥ ମନ୍ଦିର ଲିଙ୍ଗରାଜ ମନ୍ଦିର ସଫା କର ସବୁ ହେଇଯିବ। କାଲି କ'ଣ ବସ୍ ଷ୍ଟାଣ୍ଡ ଯାଇ ଫିତା ପକାଉଥିଲେ, 21 ବର୍ଷ ହେଲା କେତେ ଫିତା ରଖିଥିଲ ଘରେ, କାଲି ପରଦିନ ବାହାରିଲା କର। ଆମେ ପୁରୀ ପାଇଁ ଧନ୍ୟବାଦ ଦେଉଛୁ, କରିଛ, ଲିଙ୍ଗରାଜ ପାଇଁ ଧନ୍ୟବାଦ ଦେଉଛୁ, କରିଛ, ଆମ ଜଟଣୀ ୱାଟର ସପ୍ଲାଇ କରିଛ, ଧନ୍ୟବାଦ। ଆଉ କାହାର କିଛି ନାହିଁ ଯେ, ଦୁଃଖଦାୟକ ଘଟଣା।